ବାର୍ବାଡୋସର କେନ୍ସିଂଟନ୍ ଓଭାଲରେ ଶନିବାର ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ପ୍ରଥମ ଥର କରି ବିଶ୍ୱକପ୍ ଫାଇନାଲ ଖେଳିଥିବା ଦକ୍ଷିଣ ଆଫ୍ରିକା ଚମତ୍କାର ଖେଳ ଖେଳିଥିଲା, କିନ୍ତୁ ପରେ ବିପର୍ଯ୍ୟୟ ସାମ୍ନା କରିବା ପରେ ଭାରତ ଟ୍ରଫି ହାସଲ କରିଛି। ଭାରତ ଏବେ ଟି-20 କ୍ରିକେଟର ନୂଆ ଚାମ୍ପିୟନ ହୋଇଛି। ଭାରତୀୟ ଦଳ 17 ବର୍ଷ ପରେ ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। 177 ରନ୍ର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଗୋଟିଏ ସମୟରେ 15 ଓଭରରେ 4 ୱିକେଟ୍ ହରାଇ 147 ରନ୍ କରିଥିଲା। ଏଠାରୁ ଦକ୍ଷିଣ ଆଫ୍ରିକାର ବିଜୟ ନିଶ୍ଚିତ ମନେ ହେଉଥିଲା, କିନ୍ତୁ ଭାରତୀୟ ବୋଲରମାନେ ଜବରଦସ୍ତ ଭାବରେ ଟ୍ରାକ୍କୁ ଫେରିଥିଲେ। ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ସଫଳତାର ସହ 16 ରନ୍ ଟାର୍ଗେଟକୁ ଲକ୍ଷ୍ୟ କରି ବୋଲିଂ କରୁଥିଲେ। ଗୋଟିଏ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ବିଜୟରୁ ଦୂରେଇ ରଖିବାରେ ସେ ସକ୍ଷମ ହୋଇଥିଲେ। ବିଜୟ ପରେ ହାର୍ଦ୍ଦିକ ଲୁହକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇନଥିଲେ। ଏବେ ଭାବବିହ୍ୱଳ ମୁହୂର୍ତ୍ତରେ ଅଧିନାୟକ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକଙ୍କୁ ହାତରେ ଉଠାଇଥିଲେ। ପ୍ରଥମ ଥର ପାଇଁ ରୋହିତ ଓ ବିରାଟ ଏକାଠି ଖେଳି ବିଶ୍ୱକପ୍ ଜିତିଛନ୍ତି। ଓଭାଲରେ ଖେଳାଯାଇଥିବା ବଡ଼ ମ୍ୟାଚ୍ରେ ଭାରତ ପକ୍ଷରୁ ଦ୍ରୁତ ବୋଲର ଯଶପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଓ ଅର୍ଶଦୀପ ସିଂହଙ୍କ ଚମତ୍କାର ବୋଲିଂ ବଳରେ ଦକ୍ଷିଣ ଆଫ୍ରିକା 30 ବଲ୍ରେ ସମୀକରଣକୁ 30 ରନ୍ରେ ପହଞ୍ଚାଇ ଦେଇଥିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।